हेलो भाई नमस्कार। आशा ସମସ୍ତେ ଭଲରେ ଥିବେ। ମୁଁ ଜାଣିଛି ମୋ ଭିଡ଼ିଓ କେହି ଲାଇକ୍ କରିବନି କି କମେଣ୍ଟ କରିବନି, ମୁଁ ବି ଜାଣିଛି। ତଥାପି ମୁଁ ଭାଇ ତମକୁ କହୁଛି ଭାଇ, ମୁଁ ଏଡ଼ିଟିଂ କରୁନି ଭାଇ, କିଛି କରୁନି କି ସବସ୍କ୍ରାଇବର୍ ବି କରିବନି ଭାଇ। ମୁଁ ଏଡ଼ିଟିଂ କ'ଣ ପାଇଁ କରୁନି ଭାଇ? ଏଡ଼ିଟିଂ କରି ଭାଇ ସବୁ ଚେଞ୍ଜ ହେଇଯାଉଛି ଭାଇ। ଗୋଟେ ମଣିଷ ବି ଏଡ଼ିଟିଂ କରିଦେଲେ ସେ ବି ଗୋରାରୁ କଳା ପଡ଼ିଯାଉଛି, କି ଗୋରାରୁ କଳା ପଡ଼ିଯାଉଛି, କଳାରୁ ଭାଇ ଗୋରା ପଡ଼ିଯାଉଛି। ମୁଁ ଭାଇ କେଉଁ ଭିଡ଼ିଓରେ ମୁଁ ଏଡ଼ିଟିଂ କରିନି। ମୋର ଇନଷ୍ଟାଗ୍ରାମ୍ ଫେସବୁକ୍ କ'ଣ ପାଇଁ ମୁଁ କେଉଁଥିରେ ଭିଡ଼ିଓ ଏଡ଼ିଟିଂ ମୁଁ କରେ। ମୋତେ ଏଡ଼ିଟିଂ ମୋତେ ବେକାର ଲାଗେ ଭାଇ। ଆଜିକା ଦୁନିଆରେ ଏମିତି ହେଲାଣି ନା ଭାଇ, ବଞ୍ଚିଗଲେ ପଇସା ଦରକାର ଭାଇ। ଭାବୁଥିବି ସବୁବେଳେ ପାଇଁ ପଇସା କଥା କି ବାପା ମାଆ କଥା ଇଏ ସବୁ ଭିଡ଼ିଓରେ କ'ଣ ପାଇଁ କହୁଛି ଭାଇ? ଯେଉଁ ଲାଇଫ୍ରେ ମୋ ସିଚୁଏସନ୍ ଆସିଛି ମୁଁ ସେଇ କଥା ଭାଇ ତୁମକୁ ସେୟାର କରୁଛି। ମୁଁ ଜାଣିଛି ଏ କଥା ତୁମକୁ ସବୁ ଖରାପ ଲାଗୁଥିବ, ମୋ ଭିଡ଼ିଓ କେହି ଲାଇକ୍ କରୁନଥିବ କି ଦେଖି ଆସି ସ୍କ୍ରିପ୍ କରିଦେଉଥିବ ଭାଇ। ମୁଁ ଚାହୁଁନି ତୁମେ ସ୍କ୍ରିପ୍ କରିବ କି ନ କରିବ ଭାଇ, ତୁମ ଡିପେଣ୍ଡ କରେ ଭାଇ। ପଇସାଟା ଆଜିକା ଦୁନିଆରେ ଭାଇ, ପଇସା ଥିବ ତ ଭାଇ ତୋ ସାଙ୍ଗେ ସମସ୍ତେ ମିଶିବେ, ବସିବେ, କଥା କହିବେ, ସବୁ କିଛି କରିବେ ଭାଇ। ପଇସା ନାହିଁ ନା ତ ଭାଇ କେହି ପଚାରିବେନି ଭାଇ। ପାଖରେ ଯେତେବେଳେ ପଇସା ଥିବ ଭାଇ ହଉ ଭାଇ, ଯେକୌଣସି ଲୋକ ଭାଇ ପଚାରିବେ କ'ଣ କରୁଛୁ କ'ଣ ନାହିଁ ଭାଇ। ଯଦି ପାଖରେ ପଇସା ତବେ କେହି ଭାଇ ତ ଗୋଟେ କୁଟା କ୍ଷୀର ବି ପଚାରିବେନି କି ତୋ ପାଖକୁ ଆସିବେନି ଭାଇ। ଆଜିକାଲି ଦୁନିଆରେ ଭଲ ପଇସା, ଭଲ ଗାଡ଼ି, ଲକ୍ଜରୀ କାର୍, ଲକ୍ଜରୀ ଘର ଭାଇ ଏଇଭଳିଆ ଥିବ ନା କି ତୁ ସବୁକିଛି ଜିନିଷ ଯେଉଁ ଜିନିଷଟା ଚାହୁଁଥିବୁ ସେ ଜିନିଷଟା କିଣିପାରୁଥିବୁ ଭାଇ। ସମସ୍ତେ ତୋ ସାଙ୍ଗେ ବୁଲିବେ କି କାହା ପଛରେ ପଇସା ଖର୍ଚ୍ଚ କରିପାରୁଥିବୁ କି ଇଏ କରିପାରୁଥିବୁ ଭାଇ। ମୁଁ ଦେଖିଛି କିଛି ପିଲାଙ୍କୁ ଭାଇ, ଗୋଟେ ଝିଅ ପାଇଁ ତାଙ୍କ ଜୀବନ ଦେଇଛନ୍ତି। ଆରେ ଭାଇ, ଜୀବନ ଦେଇଦେବା କ'ଣ ଅଛି ଭାଇ? ସେ ତୋତେ ଛାଡ଼ିକି ଯାଇ ତାକୁ ତୁ ଦେଖେଇଦେ ଭାଇ, ତୁ ଛାଡ଼ିଗଲା ପରେ ମୁଁ କେମିତି ବଞ୍ଚିଛି ଭାଇ। ଯିଏ ସୁସାଇଡ଼୍ କରିଦେବ ଭାଇ, ତୋ ବାପା ମାଆ ପରିସ୍ଥିତି କ'ଣ ହେବ ସିଏ ଭାଇ? ତୁ ଚିନ୍ତା କର, ତୋ ବାପା ମାଆ ଚିନ୍ତା କର, ତୁ ସେ ଝିଅ କଥା ଚିନ୍ତା କରୁଛୁ କ'ଣ ପାଇଁ ଭାଇ? ନିଜକୁ ଏତେ ଭାଇ ତୁ କାହିଁ ହାରି ଦେଉଛୁ କାହା ଆଗରେ? କିଏ ଭାଇ ତୋ ଦୁଃଖ କଥା ତାକୁ ଏତେ ସେୟାର କରୁଛୁ କ'ଣ ପାଇଁ? କି ତା ଆଗରେ କାନ୍ଦୁଛୁ କ'ଣ? ମୋ ସାଙ୍ଗେ ନ ରହିଲେ ମୁଁ ମରିଯିବି ବୋଲି ଭାଇ। ଏ ଦୁନିଆରେ ଭାଇ କେହି ନୁହଁ ଭାଇ, ମିଛମୟ ସଂସାର, ଏଠି କେହି ନୁହଁ କାହାର। ସମସ୍ତଙ୍କୁ ଭାଇ ମୋର କାହିଁକି ଭାଇ ଏ କଥା କୁହାଯାଉଛି ଭାଇ? ସମସ୍ତେ କାହିଁ କହିବେ ମୋର ଭାଇ? ଯଦି ତାଙ୍କୁ ଯେଉଁ ପଇସା ଦେଉଛୁ, ତାଙ୍କୁ ଭଲରେ ମନ୍ଦରେ ପଚାରୁଛୁ, ତାଙ୍କ ଅସୁବିଧାରେ ଠିଆ ହେଉଛୁ ଭାଇ, ତୋ ଅସୁବିଧାରେ କେହି ଆସି ଠିଆ ହେବେନି କି ଗୋଟେ ଜଣେ ମଣିଷ ବି ଠିଆ ହେବନି ତୋ ଅସୁବିଧା ବେଳେ। ସେ ଭାଇ, ତୁ ଯଦି କେଉଁଠି ମାଡ଼ ଖାଉଛୁ କି ତୋର କୌଣସି ଅସୁବିଧା ହେବ ଭାଇ, ତୋ ପାଖରେ କେହି ଆସିବେନି। ହର ହର ଶଙ୍କର ମହାଦେବ।